ପିଲାମାନେ ପଞ୍ଚମ ଶ୍ରେଣୀରେ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଗୁଣିତକ ଓ ଗୁଣନୀୟକ ସହିତ। ଆଜି ଗୋଟେ ଖେଳରେ ଆମେ ବୁଝିବା କେମିତି ଗୁଣିତକ ବାହାରେ ଗୁଣନୀୟକ କେମିତି ବାହାରେ। ତ ସେଥିପାଇଁ ମୁଁ କଣ କରିବି ନା, ଫାର୍ଷ୍ଟ ତୁମମାନଙ୍କୁ ଦେଖେଇବି ଗୋଟେ ପିକ୍ଚର। ପିକ୍ଚରରେ ଆମେ ମାନେ ଦେଖିପାରୁଛେ ସିଢି ମୁଁ ଡ୍ର କରିଛି ହେଲା। ତ ଧର ତୁମେ ଦୁଇ ଜଣ ସାଙ୍ଗ ଅଛ, ସିଢିରେ ଏମିତି ଗୁଡ଼ିଏ ପାହାଚ ଥାଏ। ପାହାଚ ଧର ତୁମର ଅଛି 20 ପାହାଚ ଅଛି, 20 ପାହାଚ ଅଛି ଯୋଉଥିରେ ଆମେ ଗୋଟେ ଖେଳ ଖେଳିବା। କଣ ଖେଳ ଖେଳିବା? ତୁମେ ଦୁଇ ଜଣ ଠିଆ ହେଇଛ, ଦୁଇ ଜଣ ସାଙ୍ଗ ତୁମେ ମାନେ ଠିଆ ହୋଇଛ ଏବଂ ଏକାଥରେ ଦି ଜଣଙ୍କ ଚଢିବ। କିନ୍ତୁ ସେଥିରେ ଗୋଟେ ମଜା କରିବା, ଯେହେତୁ ଏଟା ଖେଳ, ଜଣେ ଚଢିବ 2 ଷ୍ଟେପ୍ ଏକା ସାଙ୍ଗରେ, ଆଉ ଜଣେ ଚଢିବ 3 ଷ୍ଟେପ୍ ଏକା ସାଙ୍ଗରେ। ତାହେଲେ ମୁଁ ତୁମକୁ ଯଦି ପଚାରିବି, ପିଲାମାନେ ଟିକେ ଭାବ କୋଉ ଷ୍ଟେପ୍ରେ ଦି ଜଣ ଯାକ ଏକାଠି ଠିଆ ହବ। କ୍ୟାନ୍ ୟୁ ଆନ୍ସର ଇଟ୍? ଟିକେ ଚିନ୍ତା କର, ଜଣେ ଚଢିବ ଏକାଠି 1 ଆଉ 2, ଆଉ ଗୋଟେ ସାଙ୍ଗ କହିଲା ମୁଁ ତୋଠୁ ଅଧିକା ଚଢିପାରିବି ଏକା ସାଙ୍ଗରେ ଥରକରେ। ତ ସେ କଣ କହିଲା, ମୁଁ ଚଢିବି, ବ୍ଲୁ କଲର କରିଦଉଛି, ତାର କଲରଟାକୁ ମୁଁ ବ୍ଲୁ କଲର କରିଦଉଛି। ହେଲେ ତୁମେ ମାନେ ମନେ ରଖିବ ସେ ପିଲାଟିକୁ ବି ବ୍ଲୁ କଲର କରିଦବା। ତ ସେ କଣ କରିବ, 1, 2, 3 ପାହାଚ ଏକା ସାଙ୍ଗେ ଚଢି ଯାଉଛି। ତ ଯେତେବେଳେ ରେଡ୍ କଲର ପିଲାଟି, ଯିଏକି ତୁମେ ନିଜେ, ତୁମେ ଏଠି ଠିଆ ହେଇଛ, ତୁମ ସାଙ୍ଗଟି ଏଠି ଠିଆ ହେଇଛି, ତାହେଲେ କୋଉ ପାହାଚରେ ତୁମେ ଦି ଜଣ ଏକା ସାଙ୍ଗରେ ଠିଆ ହବ? ଟିକେ ଭାବିବାକୁ ନିଶ୍ଚିତ ଡିଫିକଲ୍ଟ ଲାଗୁଥିବ, ଭାବୁଥିବ ଆରେ ଏଇଟା ତ ଟିକେ ଡିଫିକଲ୍ଟ ହେଇଗଲା, ସେମିତି କେମିତି କ୍ୟାଲକୁଲେଟ୍ କରିବା? ଆମେ କରିପାରିବା, କେମିତି କ୍ୟାଲକୁଲେଟ୍ କରିବା? ମୁଁ ତମକୁ ନର୍ମାଲ ଆଗ ଇଭାଲୁଏସନଟା ଦେଖଉଛି କେମିତି। ତୁମେ 2, ତାପରେ ଆଉ 2, ତାପରେ ଆଉ 2, ଠିକ ଅଛି। ତ ତୁମର ଯଦି ମୁଁ ରେଡ୍ କଲରରେ ଡ୍ର କରିବି, ତୁମେ ମାନେ ତୁମେ ଫାର୍ଷ୍ଟ ଷ୍ଟେପ୍ରେ ଏଠି ଠିଆ ହେଇଛ, ସେକେଣ୍ଡ ଷ୍ଟେପ୍ରେ ଏଠି ଠିଆ ହବ, ଏଟା 2 ଲେଖିଲି, ଏଟା 1 ଲେଖିଲି, ଥାର୍ଡ ଷ୍ଟେପ୍ରେ ଯୋଉଟା ଷଷ୍ଠ ଷ୍ଟେପ୍ ତୁମେ ଏଇଠି ଠିଆ ହେଇଥିବ ହେଲା। କିନ୍ତୁ ତମର ଯୋଉ ସାଙ୍ଗଟି ଅଛି ସିଏ କେମିତି ଯିବ? ସେ ଫାର୍ଷ୍ଟ ଷ୍ଟେପ୍ରେ ଏଠି ଠିଆ ହେଇଛି, ସେକେଣ୍ଡ ଷ୍ଟେପ୍ ସେ ଯେତେବେଳେ 3 ଏକାଥରେ ପକେଇବ, ସେ 1, 2, 3 ଦ୍ୱିତୀୟ ଷ୍ଟେପ୍ରେ ହିଁ ସେ ତୁମ ସାଙ୍ଗରେ ସମାନ ହେଇକି ଠିଆ ହବ। କିନ୍ତୁ ଏଠି ସିନା ଚିତ୍ରଟା ଥିଲା ବୋଲି ଆମେ ବୁଝିଦେଲେ, ତାକୁ ମ୍ୟାଥମେଟିକ୍ସରେ କେମିତି ଲେଖିବା, ଗଣିତରେ କେମିତି ଲେଖିବା? ଚାଲ ସେଟା ବି ମୁଁ ତୁମକୁ ଦେଖେଇବି। ଏଠି ଆମେ ଦେଖିବା, ଆମେ 2ର ପଣିକିଆ ଜାଣିଛେ, 2ର ପଣିକିଆ ଆମେ ଦେଖିଛେ କଣ, 2 × 1 = 2, 2 × 2 ହଉଛି 4, ଯୋଉଟା ମୁଁ ଦେଖେଇଲି ସେକେଣ୍ଡ ଷ୍ଟେପ୍ରେ ସେ 4 ପାହାଚ ଚଢିଛି। ଯଦି ମୁଁ 2 × 3 କରୁଛି ତାହେଲେ 6 ହଉଛି। ସିମିଲାରଲି ତୁମେ ପୁରା 2ର ପଣିକିଆଟା ଲେଖିଲେ 6, 8, 10, 12, 14, 16 ଏମିତି ଲେଖିପାରିବ। 3ର ପଣିକିଆଟି ବି ଲେଖିବା, 3ର ପଣିକିଆରେ ତୁମେ ଦେଖିବ ଜଣେ ଲୋକ ଥରକରେ 3 ଷ୍ଟେପ୍ ଚଢୁଛି, ତେଣୁ 3 ଷ୍ଟେପ୍ ଯାଉଛି, ଜଣେ ଲୋକ ଦ୍ୱିତୀୟ ଥରକରେ ଆଉ 3 ଷ୍ଟେପ୍ ଚଢିବ, ତ 6 ଷ୍ଟେପ୍ ଯିବ। ତ ତୁମେ ଦେଖ, ଏଠି ମୁଁ ପଣିକିଆ ଲେଖିଲା ପରେ ଜାଣିପାରିଲି ଏଠି ବି 6 ଆସୁଛି, ଏଠି ବି 6 ଆସୁଛି ଏଇ ଜାଗାରେ ପର୍ଟିକୁଲାରଲି, ଆଉ ଏଠି ବି 6 ଆସୁଛି। ତ ସେଥିରୁ ମୁଁ ଭାବିବା କଥା ଯେ ଯଦି ଗୋଟିଏ ସଂଖ୍ୟା 2 ଜାଗାରେ କମନ୍ ହଉଛି, ସାଧାରଣ ହେଇପାରୁଛି, ତାହେଲେ ସେହି ସଂଖ୍ୟାରେ ହିଁ 2 ଜଣ ଯାକ ଏକାଠି ଠିଆ ହେବେ, ରାଇଟ? ସୋ ଆମେ କମନ୍ ଜିନିଷଟାକୁ ନେଲେ ସେମିତି ଏଠି 12 ଆସୁଛି, ସେମିତି 3 × 4 ଯଦି ମୁଁ ଲେଖୁଛି ତାହେଲେ 3 × 4 ମଧ୍ୟ 12 ପାଇବି, ତାହେଲେ ଏଠି ବି 12 ଆସିଛି, ଏଠି ବି 12 ଆସିଛି। ସେମିତି ଦ୍ୱାଦଶ ପାହାଚରେ ମଧ୍ୟ ଯୋଉଟା 12ତମ ପାହାଚ ହବ, ସେଠି ମଧ୍ୟ ତୁମେ ମାନେ 2 ଏକାଠି ଠିଆ ହବ। ସୋ ଏଇଟା ଗୋଟେ ମଜା ଖେଳ ନା। ତୁମେ ଦେଖ, ଖେଳ ଖେଳରେ ଆମେ ଶିଖିଲେ କଣ, ଯେ କୋଉ ପାହାଚରେ ତୁମେ 2 ଏକାଠି ଠିଆ ହେଇପାରିବ ସେଇଟା ତୁମେ ମାନେ ଜାଣିପାରୁଛ। ଏମିତି ଆଉ ଗୋଟିଏ ଗେମ୍ ତୁମକୁ କହୁଛି, ଗୋଟିଏ ତୁମର ଗୀତ ଥିବ ସେ ଶିଶୁ ବୋଧରେ, 5 ଥିଲେ ମୂଷା ଛୁଆ, ଗୋଟିଏ ଗଲା କୁଆଡେ ତାକୁ ଇଏ ନେଇଗଲା କି ସେ ଗଛ ଉପରେ ଚଢିଗଲା, ଆଉ କେତୋଟି ମୂଷା ଛୁଆ ରହିଲା, ସେଥିରେ କେମିତି କରୁଥିଲ? ସେଥିରେ 5 - 1 = 4 କରୁଥିଲ, 4 - 1
3 କରୁଥିଲ ତ ଯିଏ ପଳେଇଲା ତାକୁ -1 କରୁଥିଲ। ସେମିତି ଏଠି ଯେତେବେଳେ ଏକାଠି ଚଢୁଛ ସେତେବେଳେ ତୁମେ ମାନେ କଣ କରୁଛ, ଏକାଥରେ ହିସାବ କରୁଛ, 2 2 ସ୍କିପ୍ କରୁଛ, ଯେତେବେଳେ 2 2 5 ଚଢୁଛ, ଯେତେବେଳେ 3 3 5 ଚଢୁଛ, 3 3 ସ୍କିପ୍ କରୁଛ, ମାନେ ଜମ୍ପ କରୁଛ। ଓକେ, ସୋ ଏଥିରୁ ଆମେ ଗୁଣିତକ କେମିତି ଜାଣିବା, ଏଇ ଛୋଟ ପ୍ରୋସିଜିଓରରୁ ଆମେ ଗୁଣିତକର ହିସାବଟି ପାଇବା। କିପରି ନା, ଗୁଣିତକର ହିସାବଟି ହଉଛି ମୁଁ ତୁମକୁ ମ୍ୟାଥ୍ସରେ ଯେମିତି ତୁମ ବହିରେ ଲେଖାଯାଇଛି ସେମିତି ଲେଖିକି ଦେଖୁଛି। ତ ଗୁଣିତକର ହିସାବ ହେଲା, 2ର ଗୁଣିତକ ହଉଛନ୍ତି 2 ନିଜେ, 4 6 8 10 ପର୍ଯ୍ୟନ୍ତ 12 ପର୍ଯ୍ୟନ୍ତ ମୁଁ ଲେଖିଲି। ସେମିତି 3ର ଗୁଣିତକ ମାନେ ହେଲେ 3ର ଟେବୁଲରେ ଯୋଉମାନେ ଅଛନ୍ତି ପଣିକିଆରେ, 3 6 9 12। ସୋ ଯୋଉଠି ତୁମେ ସାଧାରଣ ପାଇଲ ସେଇଟା ତୁମର ହୁଏ ସାଧା ଲଘିଷ୍ଠ ସାଧାରଣ ଗୁଣିତକ। ତ ଏ ଷ୍ଟେୟାର ଏକ୍ସାମ୍ପଲରୁ ତୁମେ ମାନେ ଜାଣିପାରିଲ, ଏ ପାହାଚ ଚଢା ଖେଳରୁ ଆମେ କଣ ଜାଣିଲେ, ସାଙ୍ଗ ଦିଟା କଣ ଶିଖିଲେ, ଯେ 6 ହେଉଛି ତାଙ୍କର ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ତ 2 ଓ 3ର ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 6। କେତେ ସୁନ୍ଦର ଆମେ ଜାଣିପାରିଲେ। ବର୍ତ୍ତମାନ ଏଥିରୁ ଆଉ ଗୋଟେ ଜିନିଷ ବି ଆମେ ଦେଖିଲେ, 2ରେ ଯେତକ ଗୁଣିତକ ଅଛନ୍ତି ସବୁତକ ହଉଛନ୍ତି ଯୁଗ୍ମ। ଯୁଗ୍ମ ତୁମେ ମାନେ ଆଗରୁ ପଢିଛ, ଆଉ ଥରେ ମନେ ପକେଇଦେଲି। କିନ୍ତୁ 3ରେ ଯୋଉମାନେ ଗୁଣିତକ ହେଇଛନ୍ତି ଏଠି, ସେମାନେ ଯୁଗ୍ମ ହୋଇପାରନ୍ତି ବା ଅଯୁଗ୍ମ ହୋଇପାରନ୍ତି ହେଲା। ଏଇଟା ଗୋଟେ ଶିଖିଲେ, ଏଇଟା ଯୁଗ୍ମ ବା ଅଯୁଗ୍ମ ହୋଇପାରନ୍ତି ଯୋଉମାନେ 3ର ଗୁଣିତକ। ଆଉ ଗୋଟିଏ କଥା କଣ ଶିଖିବା, ଲଘିଷ୍ଠ ଗୁଣ, ଏଇଟା ସେକେଣ୍ଡ କଥା ଶିଖିଲେ, ଏଇଟା ଫାର୍ଷ୍ଟ କଥା ଶିଖିଲେ ଗୁଣିତକ ହିସାବରେ 2 ଓ 3ର। ସେକେଣ୍ଡ କଥା ଶିଖିଲେ ଲଘିଷ୍ଠ ସାଧାରଣ ଗୁଣିତକ କିଏ ଆମେ ଦେଖିଲେ, ସବୁଠାରୁ ଛୋଟ ଗୁଣିତକ କିଏ, 12 ବି ହବ କିନ୍ତୁ ସେଟା ସବୁଠୁ ଛୋଟ ନୁହେଁ। ଥାର୍ଡରେ ଆମେ କଣ ଶିଖିବା, ଥାର୍ଡରେ ଶିଖିବା ଯେତେବେଳେ ଯଦି ଗୋଟିଏ ନମ୍ବର, ଯେକୌଣସି ସଂଖ୍ୟା ନିଅ, ଯେକୌଣସି ସଂଖ୍ୟା ନବା, ଆମେ ଧର ଆମେ ଅଷ୍ଟମ ପାହାଚଟି ନବା। ଅଷ୍ଟମ ପାହାଚ ଯଦି ମୁଁ ନଉଛି, ସେ ପାହାଚଟି ରେ 2 ଓ 3 ଉଭୟ ପହଞ୍ଚି ପାରିବେ କି, ମାନେ ତୁମେ ଓ ତୁମ ସାଙ୍ଗ ଦି ଜଣ କଣ ଅଷ୍ଟମ ପାହାଚରେ ପହଞ୍ଚି ପାରିବେ କି? ନାଇଁ। କାହିଁକି ନାଇଁ ବୋଲି ତମେ ଇଜିଲି କହିପାରିଲ, କାହିଁକି 2ର ପଣିକିଆରେ ତୁମେ 8 ପାଉଛ କିନ୍ତୁ 3ର ପଣିକିଆରେ ତୁମେ 8 ପାଉନ, ତୁମେ 9 ପାଉଛ। ତେଣୁ 8ଟା 2 ଓ 3 ଉଭୟ ଦ୍ଵାରା ବିଭାଜ୍ୟ ନୁହେଁ, ସେଥିପାଇଁ ଅଷ୍ଟମ ପାହାଚରେ କେବଳ ତୁମେ ପହଞ୍ଚିବ ଯିଏ 2 2 ଷ୍ଟେପ୍ ଯାଉଛି ହେଲା, କିନ୍ତୁ 3 ପହଞ୍ଚିବ ନାହିଁ, ଠିକ ଅଛି। କିନ୍ତୁ ଆମେ ଯଦି 2 ଆଉ 3 ଉଭୟ ଦ୍ଵାରା ଯିଏ ବିଭାଜ୍ୟ ହେବ ସେଭଳି କେତୋଟି ନମ୍ବର ଯଦି ଚିନ୍ତା କରିବା, ଯେମିତିକି 6 ହେଲା, 12 ହେଲା, 24 ହେଲା, 18 ହେଲା, ତୁମେ ଦେଖିପାରିବ ଯିଏ 2 ଓ 3 ଉଭୟ ଦ୍ଵାରା ବିଭାଜ୍ୟ ସେମାନେ ଆକ୍ଚୁଆଲି 6 ଦ୍ଵାରା ମଧ୍ୟ ବିଭାଜ୍ୟ। ଏଠି ମୁଁ ତୁମକୁ ପୁରା ବିଭାଜ୍ୟତା ରୁଲ୍ଟି ବୁଝେଇ ଦେଲି। ତାପରେ ଆମେ ଯିବା ଆଉ ଗୋଟେ ତମକୁ ମଜା ଖେଳ ଦେଖେଇବି, 2ଟା ଲୁଡ଼ୁ ଗୋଟି ନବା। ଲୁଡ଼ୁ ଗୋଟିରେ 1 ରୁ 6 ପର୍ଯ୍ୟନ୍ତ ଥାଏ, 0 ତ ନଥାଏ, 1 ରୁ 6 ପର୍ଯ୍ୟନ୍ତ ଥାଏ। ସୋ ଗୋଟେ କାମ କରିବା, ଆମେ 10 ଥର ପକେଇବା ଲୁଡ଼ୁ ଗୋଟିକୁ। ଲୁଡ଼ୁ ଗୋଟି ପକେଇକି ପ୍ରତିଥର କୋଉ କୋଉ ନମ୍ବର ଉଠୁଛି ଆମେ ଦେଖିବା। ଧର ମୁଁ ପ୍ରଥମ ଥର ଯେତେବେଳେ ପକେଇଲି କଣ କଣ ଉଠିଲା ମୋର ଲୁଡ଼ୁ ଗୋଟିରେ, ମୁଁ ରେଡ୍ରେ ଲେଖୁଛି ହେଲେ ତୁମେ ମାନେ ରିଲେଟ୍ କରିପାରିବ, ମୋର 6 6 ଏଠି 6 6 ପଡିଛି। ମୁଁ ଫାର୍ଷ୍ଟଟା ନଉଛି 6 ଆଉ 6, 2ଟା ପଡିଲା 6। ସୋ ମୁଁ କଣ କରିବି, ମୁଁ 2ଟା ସର୍କଲ ତିଆରି କରିବି। ଗୋଟେ ହଉଛି ତୁମର ବ୍ଲୁ କଲର୍ର ସର୍କଲ କରିବି, ଆଉ ଗୋଟେ ସର୍କଲ କରିବି ମୁଁ ଗ୍ରୀନ୍ କଲର୍ର। ଓକେ, ନା ବ୍ଲୁ କଲର୍ରେ ମୁଁ କୋଉ ସର୍କଲଟି ବ୍ଲୁ ସର୍କଲରେ ମୁଁ କୋଉ ନମ୍ବରଟି ରଖିବି, ଯଦି ଧର ଏଇ ନମ୍ବରଟି 6 ଅଛି ଆଉ ଯୁଗ୍ମ ଅଛି ତାହେଲେ ମୁଁ ଏପଟେ ଲେଖିବି, ଆଉ ଯଦି ଆର ନମ୍ବରଟି ଅଯୁଗ୍ମ ଅଛି ତାହେଲେ ଏପଟେ ଲେଖିବି। ତ ଏଇଟା ଯୁଗ୍ମ ପାଇଁ ଆଉ ଏଇଟା ଅଯୁଗ୍ମ ପାଇଁ ଲେଖିବି, ଠିକ ଅଛି।
ତ ଦିଟା ଛଅ ପଡିଲା, ଦିଟା ଛଅ ହିସାବରେ ମୁଁ ଗୋଟିଏ ଛଅ ଲେଖିଲି, କିନ୍ତୁ ୟାକୁ ଯଦି ଏ ଦିଟାକୁ ମିଶେଇ ଦଉଛି ତାହେଲେ ଆଉ ଗୋଟିଏ ନମ୍ବର ପାଉଛି, ଛଅ ବି ପାଉଛି ଆଉ 66 ବି ପାଉଛି। ବର୍ତ୍ତମାନ 66 ମଧ୍ୟ ଦୁଇ ଦ୍ଵାରା ବିଭାଜ୍ୟ, କାହିଁକି ୟାର ଏକକ ସ୍ଥାନରେ ଛଅ ଅଛି, ସେଥିପାଇଁ ମୁଁ ଏଇଟାକୁ ଯୁଗ୍ମ ସ୍ଥଳରେ ଲେଖିବି। ସେମିତି ଦ୍ୱିତୀୟ ଥର ପକେଇବି, ତୁମେ ବି ଲୁଡୁ ଗୋଟି ନେଇକି ନିଜେ ଦେଖିପାରିବ, ଫାର୍ଷ୍ଟ ପଡିଲା 3, ତାପରେ ପଡିଲା 2 ହେଲା। ବର୍ତ୍ତମାନ ମୁଁ ଏଥିରୁ କେତୋଟି ନମ୍ବର ପାଉଛି, ଗୋଟିଏ ପାଉଛି 3, ଆଉ ଗୋଟେ ପାଉଛି 2, ଆଉ ଦିଟାକୁ ମିଶେଇ ଦେଲେ ପାଉଛି 32, ପୁଣି ତାଙ୍କୁ ଯଦି ମୁଁ ଓଲଟା କରିଦଉଛି ପାଇଦଉଛି 23। ଏ ଚାରିଟା ନମ୍ବରରେ ତୁମେ ମାନେ କହିପାରିବ କି କିଏ ଯୁଗ୍ମ ଏବଂ କିଏ ଅଯୁଗ୍ମ? ହଁ, ଦୁଇଟା ଯୁଗ୍ମ, ତିନିଟା ଅଯୁଗ୍ମ। ତାପରେ ଆମେ 32 ଯିବା, 32 ଏକକ ସ୍ଥାନରେ 2 ଅଛି, ତା ମାନେ ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା, ଆମେ ଆଗରୁ ପଢିଛେ, ତ ତାକୁ ଯୁଗ୍ମର ସାରଣୀରେ ରଖିବି। 23 ଏଠି 3 ଅଛି, ଯାହାକି ଗୋଟିଏ ମୌଳିକ ସଂଖ୍ୟା ଆମେ ଜାଣିଛେ, ତ ମୁଁ ୟାକୁ ଅଯୁଗ୍ମରେ, ଏଇଟା ମୌଳିକ ସଂଖ୍ୟା କିନ୍ତୁ 2 ଦ୍ଵାରା ବି ବିଭାଜ୍ୟ ନୁହେଁ, ସେଥିପାଇଁ ମୁଁ ୟାକୁ ଅଯୁଗ୍ମରେ ରଖିଲି। ଏମିତି ତୁମେ 10 ଥର ଲୁଡୁ ଗୋଟି ପକେଇ ସାରିଲା ପରେ ତୁମେ ମାନେ ଗୁଡିଏ ନମ୍ବର ପାଇବ ଯୋଉଟା ଯୁଗ୍ମର ସାରଣୀରେ ରହିବ, ବହୁତ କମ ନମ୍ବର ଏମିତି ପାଇବ ଯୋଉଟାକି ଅଯୁଗ୍ମର ସାରଣୀରେ ରହିବ। କିନ୍ତୁ ଏଠି ଆଉ ଗୋଟିଏ କଥା, ମୁଁ ଏ ଦ୍ୱିତୀୟ ଥର ଯୋଉଟା ପକେଇଲେ ସେଇଟାର ମୁଁ ତୁମକୁ ଗୋଟିଏ କଥା ବୁଝେଇବାକୁ ଚାହୁଁଛି। ଯୋଉଟା 32 ଆମେ ନେଲି ହେଲା, ପିଲାମାନେ ଧର ମୁଁ 32 ଟି ନେଲି, 32 ଯୋଉଟା ନେଲି 32 ନମ୍ବର ଟି, ମୁଁ ଏଇଟା କହୁଛି ଏଇଟା ହଉଛି ଯୁଗ୍ମ ଫାର୍ଷ୍ଟ କଥା। ତା ମାନେ ମୁଁ ୟାକୁ 2 × 16 ବି କହିପାରିବି, କହିପାରିବି କି ନାହିଁ? କହିପାରିବି। ଦେଖିବା ଏଇଟା 3 ଦ୍ଵାରା ବିଭାଜ୍ୟ କି ନୁହଁ, ଏଇଟା 3 + 2 ହଉଛି 5, ତାହେଲେ 5 ଯଦି ହେଲା ଏହା 3 ଦ୍ଵାରା ବିଭାଜ୍ୟ ନୁହଁ ହେଲା। ତାପରେ ଆମେ ଅନ୍ୟ ନମ୍ବରକୁ ଯିବା, 1 - 9 ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା, 4, 4 ଦ୍ଵାରା 32 ବିଭାଜ୍ୟ, 4 × 8 ଆମେ ଜାଣିଛେ। ତ ମୁଁ ଦେଖୁଛି ଏହାର, ମୁଁ ଏହାକୁ 2 × 16 ବି ଲେଖିପାରୁଛି, 4 × 8 ବି ଲେଖିପାରୁଛି, 1 × 32 ମଧ୍ୟ ମୁଁ ଲେଖିପାରୁଛି। ତାହେଲେ 32 ର ଏଇ ଜିନିଷ ଗୁଡିକ କଣ, ତୁମେ ମାନେ ଟିକେ ଚିନ୍ତା କର, ମୁଁ ସେ ସାଇଡକୁ ଆସିବି। କିନ୍ତୁ ଏଇ ଏଇ ଯୋଉ ଜିନିଷ ଗୁଡିକ ହଉଛନ୍ତି, ଏଇ ଅଙ୍କ ଗୁଡିକ 32 ର କଣ ହୁଅନ୍ତି ଯେ ଏମାନଙ୍କୁ ଗୁଣନ କଲେ ମୁଁ 32 ପାଉଛି? ଏମାନେ ହେଲେ 1, 2, 4, 8, 16, 32 ହେଉଛନ୍ତି 32 ର ସମସ୍ତେ ଗୁଣନିୟକ। କିପରି ହେଲେ ପିଲାମାନେ ଗୁଣନିୟକ? ଏଥିପାଇଁ ହେଲେ କାହିଁକି ନା ଏଥିରୁ ଯେକୌଣସି 2 ନମ୍ବରକୁ ମୁଁ ଗୁଣନ କଲେ 32 ହିଁ ପାଉଛି, ସେଥିପାଇଁ 32 କହୁଛି ତୁମେ ମାନେ ମୋର ଗୁଣନିୟକ। ଏ ନମ୍ବର ମାନେ କହୁଛନ୍ତି 32 ତୁ ମୋର ଗୁଣିତକ ହେଲା। ତାପରେ ଆମେ ଯିବା ନେକ୍ସଟ ଆଉ ଗୋଟେ ଖେଳ। ବର୍ତ୍ତମାନ ପିଲାମାନେ ଗୋଟିଏ ସଂଖ୍ୟା ଭାବ, ସେଇଟା ମୁଁ ତୁମମାନଙ୍କୁ ଦେଲି ଯେ ଗୋଟେ ସଂଖ୍ୟା, ମୁଁ ଗୋଟିଏ ସଂଖ୍ୟା ଭାବିବି, ଯଦି ସେଇଟା 3 ଦ୍ଵାରା ବିଭାଜ୍ୟ ହୁଏ ତାହେଲେ ମୁଁ ତାକୁ ଲେଖିବି କୋଉ କଲର ନବା ଏଥର? ଏଥର ଧର ମୁଁ ନେଇଛି ଗୋଟେ ଅରେଞ୍ଜ କଲର, ଯୋଉଟା ଯଦି 3 ଦ୍ଵାରା ବିଭାଜ୍ୟ ହେଲା, ଗୋଟେ ନମ୍ବର ଭାବିବାକୁ ତୁମକୁ ସମୟ ଦେଇଛି, ସେଟା ଅରେଞ୍ଜ କଲର ଲେଖିବା। ଆଉ ଗୋଟିଏ ନମ୍ବର ଦେଇ ଯୋଉଟା 5 ଦ୍ଵାରା ବିଭାଜ୍ୟ ହେଲା, ମୁଁ ତାକୁ ଲେଖିବି ଏଇ ମାର୍ଜିନଟା କଲର, ଓକେ ଲେଖିବି। କିନ୍ତୁ ମତେ ଟିକେ ଇଚ୍ଛା ହଉନି ପାଖାପାଖି ଲେଖିବାକୁ ଇଚ୍ଛା ହଉଛି, ତ ମୁଁ କଣ କରିବି, ମୁଁ ପାଖାପାଖି ରଖିବି, ପାଖାପାଖି ରଖିବାକୁ ଚାହୁଁଛି, ତ ମୁଁ ଏ ପାଖକୁ ନେଇ ଆସୁଛି, ସେମ୍ କଲର ରଖିବି, ତୁମେ ତୁମମାନଙ୍କର ମନେ ରହିବ, ତ ସେମାନେ ଯୋଡ଼ା ଯୋଡି ହେଇକି ରହିବେ, ଠିକ ଅଛି। 3 ଦ୍ଵାରା ବିଭାଜ୍ୟ ଗୋଟେ ସଂଖ୍ୟା ଭାବିବା, ଆଉ 5 ଦ୍ଵାରା ବିଭାଜ୍ୟ ଗୋଟେ ସଂଖ୍ୟା ଭାବିବା। ଫାର୍ଷ୍ଟ ମୁଁ ଭାବିଲି ମୁଁ ଏବେ ଏଥର ବ୍ଲାକ କଲର ଲେଖିବା, ବ୍ଲାକ କଲର ଭାବି ଲେଖିବା 9 ସଂଖ୍ୟାଟିଏ ଭାବିଲି, 9 3 ଦ୍ଵାରା ବିଭାଜ୍ୟ କିନ୍ତୁ 5 ଦ୍ଵାରା ବିଭାଜ୍ୟ ନୁହେଁ, ତ ମୁଁ କୋଉ ପଟରେ ଲେଖିବି, ଅରେଞ୍ଜ ପଟରେ 9 ଲେଖିବି। ତାପରେ ଆଉ ଗୋଟିଏ ସଂଖ୍ୟା ନେଲି 18, 18 3 ର ପଣିକିଆରେ ଅଛି ମୁଁ ଜାଣିଛି, ତ 18 ଲେଖିବି କିନ୍ତୁ 5 ଦ୍ଵାରା ବିଭାଜ୍ୟ ନୁହେଁ, ତେଣୁ ମୁଁ ଏପଟରେ ଲେଖିଲି ନାହିଁ, ଖାଲି ଏପର୍ଯ୍ୟନ୍ତ ରହିଲାଣି। ଆଉ ଗୋଟିଏ ନମ୍ବର ଭାବିବା 30, 30 3 ର ବି ନମ୍ବରରେ ଅଛି ମାନେ 3 ଦ୍ଵାରା ମଧ୍ୟ ବିଭାଜ୍ୟ,
କିନ୍ତୁ ପାଞ୍ଚର ବି ପଣିକିଆରେ ଅଛି, ତାହେଲେ କୋଉଠି ଲେଖିବି? ଏଠି ବି ଲେଖିପାରିବି, ଏଠି ବି ଲେଖିପାରିବି। ସେଇଟା ମୁଁ ନ କରିକି କଣ କଲି ନା, ମୁଁ ମଝିରେ ଲେଖିଦେ ତିରିଶ। ତା ମାନେ କଣ? ସେଇଟା ଏଇ କମନ୍ ସ୍ପେସରେ, ଏଇ କମନ୍ ସ୍ପେସଟାରେ ମୁଁ ନମ୍ବରଟିକୁ ଲେଖିଲି। ତା ମାନେ କଣ ବୁଝିଲ ପିଲାମାନେ? ପଚିଶ ଗୋଟିଏ ନମ୍ବର ନଉଚି, ପଚିଶ ତିନି ଦ୍ଵାରା ଜମା ବି ବିଭାଜ୍ୟ ନୁହେଁ ମୁଁ ଜାଣିଛି, କିନ୍ତୁ ପାଞ୍ଚର ପଣିକିଆରେ ଅଛି, ପଚିଶଟି ଏଇପଟରେ ଲେଖିବି। ଏମିତି ତୁମେ ଯଦି ଖେଳ ଖେଳିବ, ଦଶଟି ନମ୍ବର ପନ୍ଦରଟି ନମ୍ବର ନିଅ, ତୁମେ ଦେଖିବ କିଛିଟା ନମ୍ବର ଏଇ ମଝି ଜାଗାରେ ରହିବେ। ହେଲା, ମଝି ଜାଗାରେ ଯୋଉମାନେ ରହିବେ ତାକୁ ମୁଁ ଅଲଗା କଲର କରିବି, ହେଲା, ସେଡିଂ କରିଦବା। ତ ମୁଁ ସେ ମଝି ଜାଗାଟିକୁ ଟିକେ ସେଡିଂ କରିଦେବି, ଆଉ ସେ ସେଡିଂ ଜାଗାରେ କିଏ ରହୁଛନ୍ତି? ଯୋଉମାନେ ଉଭୟ ତିନି ଓ ପାଞ୍ଚ ଦ୍ଵାରା ବିଭାଜ୍ୟ। ତାହେଲେ ଉଭୟ ଯିଏ ଦୁଇ ତିନି ଓ ପାଞ୍ଚ ଦ୍ଵାରା ବିଭାଜ୍ୟ, ସେମାନେ କାହା ଦ୍ଵାରା ବିଭାଜ୍ୟ ହେବେ? ପନ୍ଦର ଦ୍ଵାରା ବିଭାଜ୍ୟ ହେବେ। ସୋ ଏଠି ଯୋଉ ନମ୍ବର ରହିଲେ ସେମାନେ ଉଭୟ ତିନି ଓ ପାଞ୍ଚ ଦ୍ଵାରା ବିଭାଜ୍ୟ, ତା ମାନେ ସେମାନେ ପନ୍ଦର ଦ୍ଵାରା ବି ବିଭାଜ୍ୟ। ବଢିଆ କଥାଟେ ଆମେ ଜାଣିଲେ। ତେଣୁ ଯେଉଁ ଏଇ ମଜାଟି ବଢିଆ ଲାଗିଲା, ଏଇ ଜିନିଷଟି ତୁମେ ଟ୍ରାଏ କରିପାରିବ ଦୁଇ ଏବଂ ତିନି ସହିତ, ତୁମେ ଟ୍ରାଏ କରିପାରିବ ଚାରି ଛଅ ଏବଂ ପାଞ୍ଚ ସହିତ, ତିନିଟା ନମ୍ବର ନେଇକି କରିବ। ତିନିଟା ନମ୍ବର ଯେତେବେଳେ ନବ, ମୁଁ ତମକୁ ଟିକେ ହିଣ୍ଟ ଦେଇଦଉଛି, ତିନିଟା ନମ୍ବର ପାଇଁ ତିନିଟା ସର୍କଲ ରଖିବ। ଓକେ, ତିନିଟା ସର୍କଲ ରଖିବ, ଯାହାଦ୍ୱାରା ଯୋଉଟା ବିଭାଜ୍ୟ ସେ ଅନୁସାରେ ଲେଖିବ। ସେମିତି ମୁଁ ଆଉ ଗୋଟିଏ ମଜା କାହାଣୀ ତୁମକୁ କହିବାକୁ ଯାଉଛି। ସିତୁ କେତୋଟି ଷ୍ଟୋନ ନେଲା, ପଥର କେତୋଟି ନେଲା? ପଥର ଗୁଡିକୁ ସେ ଯେତେବେଳେ ଆରେଞ୍ଜ କରିକି ଥୋଇଲା, କୋଡ଼ିଏ ପଥର ତା ପାଖରେ ଅଛି। ସିତୁ ପାଖରେ ଉଠେଇକି ସେ ଆଣିଛି, କିନ୍ତୁ ସେ ଆରେଞ୍ଜ କରିକି ଥୋଇବାକୁ ଚାହୁଁଛି। ମନ ଇଚ୍ଛା ପଥର କର, ତୁମେ ମାନେ ବି ନିଜେ ପଥର ଗୋଟେଇକି ଆଣିପାରିବ। ଯେ ସିଏ ଦେଖିଲା, ଯଦି ସେ ଗୋଟିଏ ଗ୍ରୁପ ଗୋଟିଏ କରୁଛି, ଗୋଟିଏ ଗୋଟିଏ ଗୋଲ କରୁଛି, ପାଞ୍ଚଟି ଷ୍ଟୋନର, ପାଞ୍ଚଟି ପଥରର ଷ୍ଟୋନ କରୁଛି, ତାହେଲେ ତା ପାଖରେ ଗୋଟିଏ ବଳୁଛି। ଯଦି ସେ ଚାରି ଚାରୋଟି ଷ୍ଟୋନର ଗୋଟିଏ ଥାକ କରୁଛି, ଚାରି ଚାରୋଟି ପଥରର, ତାହେଲେ ମଧ୍ୟ ତା ପାଖରେ ବଳୁଛି ପୁଣି ଗୋଟିଏ, ହେଲା। ଯଦି ସେ ଛଅ ଛଅର ଥାକ କରୁଛି, ଏମିତି କେତେଟି ଥାକ କଲା ପରେ ତା ପାଖରେ ମଧ୍ୟ ବଳୁଛି ସେଇ ଗୋଟିଏ, ତାହେଲେ ସବୁଠୁ କେତେ ଛୋଟ, କେତେ ଛୋଟ ସଂଖ୍ୟାର, ମାନେ କେତେ ଛୋଟ ନମ୍ବର ଯୋଉଟା ମୁଁ ଯଦି ନେବି, କେତେ ସଂଖ୍ୟକ ଛୋଟ ସଂଖ୍ୟକ ପଥର ତା ପାଖରେ ଅଛି, ସିତୁ ପାଖରେ ଅଛି? କେମିତି ଏଇଟା ବାହାର କରିବା? ଯେମିତି ମୁଁ ତମକୁ କହିଥିଲି ଷ୍ଟେୟାର ଏକ୍ସାମ୍ପଲ, ତାହେଲେ କେମିତି କରିବା? ପଥର ଗୁଡିକୁ ଆମେ ସଜେଇ ରଖିବା। ପଥର ଗୁଡିକୁ ସଜେଇ ରଖିଲାରୁ ଆମେ ତ ଏତେ ପଥର ଜାଣିନେ ତା ପାଖେ କେତେ ପଥର ଅଛି, ତ ଆମେ କଣ କରିବା, ଗୋଟିଏ, ଚାଲ ଏଗେନ୍ ଆମେ ସେଇ ଗୋଲ ପାଖକୁ ଯିବା, ଗୋଟିଏ ସଂଖ୍ୟା ଭାବିବା। ସେମିତି କଲେ କଲେ କଣ ହବ କି? ହବ, କିନ୍ତୁ ସେଇଟା ଆମେ ପରୀକ୍ଷାରେ ଲେଖିଲା ବେଳକୁ ଆମକୁ ସାହାଯ୍ୟ କରିବ ନାହିଁ। ତେଣୁ ଆମେ ଗୋଟିଏ କାମ କରିବା, ପାଞ୍ଚର ଗୁଣିତକ ଗୁଡିକ ବାହାର କରିବା, ଯୋଉଟା କି ତାର ପଣିକିଆ ଟେବୁଲରେ ଅଛି, ପାଞ୍ଚ ଦଶ ପନ୍ଦର ପଚିଶ ତିରିଶ ପର୍ଯ୍ୟନ୍ତ ମୁଁ ଲେଖିବି। ତିରିଶ ପଇଁତିରିଶ ଚାଳିଶ ପଇଁଚାଳିଶ ପଚାଶ, ସେହିଭଳି ଛଅର ମଧ୍ୟ ଲେଖିବି। ଛଅର ଲେଖିଲା ବେଳକୁ ମୁଁ ଲେଖିବି ଛଅ ବାର ଅଠର ଚବିଶ ତିରିଶ ଛତିଶ, ତାପରେ ବୟାଳିଶ ଅଡ଼ଚାଳିଶ ଚଉବନ, ଏମିତି ରହିଲା। ଚାରିର ଯେତେବେଳେ ମୁଁ ପଣିକିଆ ଟେବୁଲଟି ଲେଖିବି, ସେତେବେଳେ ଚାରି ଆଠ ବାର ଷୋହଳ କୋଡ଼ିଏ ଚବିଶ ଅଠେଇଶ ବତିଶ ଛତିଶ ଏବଂ ଚାଳିଶ ଆସି ହେଲା। ତୁମେ ମାନେ ଦେଖିପାରୁଥିବ ଯେ ଯଦି ମୁଁ ପାଞ୍ଚ ଓ ଛଅ କୁ ନଉଛି ଖାଲି, ତାହେଲେ ମୋର କମନ ଯୋଉ ଗୁଣିତକ କଥା କହୁଥିଲି, ଲଘିଷ୍ଠ ସାଧାରଣ ଗୁଣିତକ ଆସିଯାଉଛି କୋଉଠି, ତିରିଶରେ ଆସିଯାଉଛି। କିନ୍ତୁ ମୁଁ ଖାଲି ଯଦି ଛଅ ଆଉ ଚାରିକୁ ନିଏ,
6-4 କୁ ନେଲେ କୋଉଠି ଆସିଯାଉଛି 24 ଏବଂ ଏଠି ବି 24 ରେ ଆସିଯାଉଛି। କିନ୍ତୁ ତିନିଟା ଯାକ ଯେତେବେଳେ ଏକାଠି ନବା ସେତେବେଳେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ତିନିଟା ଯାକରେ କୋଉଟା କମନ ଅଛି। ତ କୋଉଟା କମନ ଅଛି, ଏଇଟା 5 ର ଯିବ 60, 6 ର ବି ଯିବ 60, 4 ର ବି ଯିବ 60। କେମିତି ମୁଁ ଜାଣିଲି ଏବେ ତୁମେ ମାନେ ମତେ ପଚାରିବ, ସେଥିପାଇଁ 5 ତୁମକୁ କରାହେଇଛି ଯେ ଫାର୍ଷ୍ଟ ସେମାନଙ୍କ ଭିତରେ ଯାହା ସାଧାରଣ ଥିବ, ଯଦି ଯୁଗ୍ମ ସଂଖ୍ୟା 2 ମଧ୍ୟ ଅଛି ତାହେଲେ ମଧ୍ୟ ତାକୁ 2 ବିଭାଜ୍ୟ କରିବ ଏବଂ 5 × 3 = 2 କରିବ। ବର୍ତ୍ତମାନ ସମସ୍ତେ ମୌଳିକ ସଂଖ୍ୟା ହେଇଗଲେ, ଆଉ ଏଇଟା ମଧ୍ୟ ନିଜେ ମୌଳିକ ସଂଖ୍ୟା, ତେଣୁ ଆମେ କଣ କରିବା, ଲେଖିଦବା 2 × 5 × 3 × 2। ଏଇ 4 ଗୁଣନ କରିଦେଲେ ଆମେ 60 ବୋଲି ମଧ୍ୟ ଗଣିତରେ ପାଉଛେ, ଯୋଉଟା କି ଆମେ ଏଇ ଷ୍ଟୋନ୍ ସେଟିଂରେ ବି 60 ଷ୍ଟୋନ୍ ଯଦି ଥିବ ତାହେଲେ ସେ 5 ଗ୍ରୁପ କଲେ ବି ଗୋଟିଏ ବଳିବ, 4 ଗ୍ରୁପ କଲେ ବି ଗୋଟିଏ ବଳିବ, 6 ଗ୍ରୁପ କଲେ ବି ଗୋଟିଏ ବଳିବ। ତ ତା ପାଖରେ 60 ନିଶ୍ଚୟ ଷ୍ଟୋନ୍ ଅଛି ହେଲା। ତାପରେ ଏଇଟା ତୁମର ଗଲା ଗୁଣ ନିୟକ ଏବଂ ଗୁଣିତକ। ବର୍ତ୍ତମାନ ଗୁଣ ନିୟକ ପାଇଁ ସ୍ପେସିଫିକାଲି ମୁଁ ତୁମମାନଙ୍କୁ ଯଦି କହେ, ଗୋଟେ ଗୁଣ ନିୟକ ଗଛ କରିବା, ଗୁଣ ନିୟକ ଗଛ ଗଛ ଦିଏ ନବା। ଏ ଯୋଉ ଷ୍ଟୋନ୍ ଷ୍ଟୋରିଟି ତୁମକୁ କହିଲି, ତୁମମାନେ ମଞ୍ଜି ଯୋଉ ତୁମର ବାହାରୁଛି ତେନ୍ତୁଳି ମଞ୍ଜି ନେଇକି କରିପାରିବ ହେଲା, ତାପରେ ତୁମର ଖପରା ନେଇକି କରିପାରିବ। ତୁମେ ଦେଖ ଜଣଙ୍କ ପାଖରେ କେତୋଟି ଷ୍ଟୋନ୍ ଅଛି, ତୁମେ ମାନେ ପଚାରିବ ତାକୁ କ୍ୱେଶ୍ଚିନ୍, କେତୋଟି ଇଏରେ ରଖୁଛୁ, କେତେ କେତେଟା ରଖୁଛୁ, କେତିକି ବଳୁଛି ବଳୁନି, ଏମିତି ବିଭିନ୍ନ କ୍ୱେଶ୍ଚିନ୍ ପଚାରିକି ତୁମେ ମାନେ ଜାଣିପାରିବ ଯେ ତା ପାଖରେ କେତୋଟି ଷ୍ଟୋନ୍ ଅଛି। ଗୁଣନୀୟକ ଗଛ ମାନେ କଣ, ଗଛ ମାନେ କଣ, ଗଛ ତୁମେ ମାନେ ଦେଖିଛ ଏମିତି ତାର ବ୍ରାଞ୍ଚେସ୍ ବାହାରି ଥାଏ, ରାଇଟ, ଏଇଟା ଗଛ ନା, ଏମିତି ବ୍ରାଞ୍ଚେସ୍ ବାହାରି ଥାଏ। ତ ଗୋଟେ ଗୁଣନୀୟକ ଗଛଟିଏ କରିବା, ଧର ଆମେ ଗୋଟିଏ ନମ୍ବର ନେଲି 40। 40 ର ଗୁଣ ନିୟକ ଗଛଟି କିପରି ହବ, ମୁଁ ଜାଣିଛି 40 ମାନେ ହଉଛି 4 × 10, ଏଇଟା ମୁଁ ଜାଣିଛି ନାଇଁ କି ପିଲାମାନେ, ତୁମେ ମାନେ ବି ଜାଣିଛ। ତ 4 ଆମେ ପୁଣି ଗଛ କରିପାରିବା, 2 × 2 ଆମେ ଜାଣିଛେ, ଆଉ 10 ମୁଁ ଜାଣିଛି 2 × 5। ଆଚ୍ଛା, ୟା ପରେ ଆଗକୁ ବଢିବାଟା ଉପଯୁକ୍ତ ହବ କି ନାଇଁ, ଏଇ ଗଛର ହାଇଟ ଟା ଏହା ହିଁ ରହିବ, ଏଇଟା ଏଡିକି ଛୋଟ ଗଛ ହବ, କାହିଁକି ନା ଏ ଫଳ ଗୁଡିକ ତୁମେ ଯୋଉ ପାଇଲ ସମସ୍ତେ ହଉଛନ୍ତି ମୌଳିକ, ଆଉ ସେମାନଙ୍କର ଗୁଣ ନିୟକ କେବଳ ସେହି ସଂଖ୍ୟା ନିଜେ ଏବଂ 1। ତେଣୁ ଆମେ ଗୁଣ ନିୟକ ଗଛ କଲାବେଳେ ସବୁବେଳେ ଧ୍ୟାନ ରଖିବା, ଯୋଉ ପର୍ଯ୍ୟନ୍ତ ଆମେ ଏଣ୍ଡ ପ୍ରଡକ୍ଟ ବା ଲାଷ୍ଟକୁ ଯଦି ମୌଳିକ ନ ପାଇଛେ ତାହେଲେ ତାକୁ ଆଉ ଥରେ ଗଛ କରିବା। ତାପରେ ଏଇଟା ଗୁଣନୀୟକ ଗଛଟି ମୁଁ ବୁଝିପାରୁଛି ଯେ ତୁମେ ମାନେ ଲଘିଷ୍ଠ ସାଧାରଣ ଗୁଣିତକ ଅଲରେଡି ବୁଝି ଶିଖିଛ, ଏବେ ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ ବୁଝିଯିବା କଥା। ଗରିଷ୍ଠ ମାନେ କଣ, ସବୁଠୁ ବଡ଼ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଯେତେବେଳେ ଆମେ ପଢୁଛେ ବା HCF ତାକୁ କୁହାଯାଏ, ସେତେବେଳେ ଆମେ କଣ କରିବା, ଆମକୁ କ୍ୱେଶ୍ଚିନ୍ ଦିଆ ହେଇଛି ଯେ 25 ଏବଂ 40 ତୁମେ ଗୁଣନିୟକ ଗୁଡିକ ଲେଖ। ତ ତମେ 2 ଉପାୟରେ କରିପାରିବ, ଏକ ତ ତମକୁ ପଣିକିଆ ମନେ ଅଛି, 2 ଗୁଣନିୟକ ଗଛ ତୁମକୁ ଦେଲି, ଚାଲ ଗୁଣନିୟକ ଗଛରେ କରିବା। ଫାର୍ଷ୍ଟ ଆଗ 25 ଲେଖିବି, ତ 25 ଗୋଲ ବୁଲେଇଲେ ମୁଁ ଦେଖିବି ଇଏ କେବଳ ୟାର 2 ନମ୍ବର ମଲ୍ଟିପ୍ଲାଏ କଲେ ଆମେ 25 ପାଉଛେ, 5 ଆଉ 5 ହେଲା। ତାପରେ ମୁଁ 40 ଲେଖିବି, 40 ଟିକେ ମୁଁ ଲେଖି ସାରିଛି ଅଲରେଡି ପିଲାମାନେ ଦେଖ। ଆଚ୍ଛା, 40 ଆଉ 25 ତୁମେ କୋଉଟା ସାଧାରଣ ପାଉଛ, 2 ତ ନାହିଁ ଜମା 25, କିନ୍ତୁ 5 ଅଛି, ଏଇ 5 ଏଠି ବି ଅଛି, ଏଠି ବି ଅଛି, ତେଣୁ ସବୁଠୁ ଗରିଷ୍ଠ ସାଧାରଣ ଗୁଣନିୟକ ତୁମେ କଣ ପାଇଲ, 5 ପାଇଲ। କେତେ ସହଜରେ ଆମେ ପାଇଲେ ଦେଖ, କିନ୍ତୁ ସେଇଟାକୁ ଗଣିତରେ ବହିରେ ଯେମିତି ଲେଖା ହେଇଛି ସେମିତି ବି ତୁମମାନଙ୍କୁ ଶିଖେଇବା ନିତାନ୍ତ ଜରୁରୀ। ସୋ ଦେଖ ମୁଁ କେମିତି ଶିଖଉଛି, ମୁଁ ଦେଖିଲି 2 ଯାକ 5 ପଣିକିଆରେ ଅଛି, ତେଣୁ 5 କାଟିଲି, ଯେତେବେଳେ 5 ବି ଗୋଟେ ମୌଳିକ ସଂଖ୍ୟା ମୁଁ କାଟିପାରିବି, ତେଣୁ ଏଠି ଲେଖିଲି 5 ଆଉ ଏଠି ଲେଖିଲି 8, କିନ୍ତୁ 5 ଓ 8 ଭିତରେ କିଛି ବି ସାଧାରଣ ନାହିଁ,
ତେଣୁ ୟାକୁ ଏମିତି ହିଁ ଛାଡ଼ିଦେବି। ଆଉ ଏଇଟା ସାଧାରଣ ତୁମର ଗରିଷ୍ଠ ସାଧାରଣ ଗୁଣ ନିୟୋଗ କେତେ ହବ? 5। ତ ଏଇଭଳି ଆଉ 2 ଯୋଡ଼ା କ୍ୱେଶ୍ଚିନ୍ ନିଅ, 36 ଆଉ 40 ନିଅ, ସେଇ ଗୁଣ ନିୟୋଗ ଗଛ କର, ଦେଖ ତୁମେ ମାନେ ପାଉଛ କି ନାହିଁ ସେଥିରୁ ଗରିଷ୍ଠ ସାଧାରଣ ଗୁଣ ନିୟୋଗଟି କି। ଭାରି ମଜା ଆସିବ, କାହା ଗଛ କେତେ ବଡ଼ ହଉଛି ଦେଖିବ, ଏବଂ ପ୍ରତ୍ୟେକ ନମ୍ବର ଗୋଟେ ଗୋଟେ ବଢିଆ ବଢିଆ ଗଛ 2-3 ପ୍ରକାର କରିହୁଏ, ସେ ଗଛ ଗୁଡିକ କରିବାକୁ ଚେଷ୍ଟା କର, ନ ଆସିଲେ ଆମକୁ ନିଶ୍ଚୟ ଲେଖି ପଠାଇବ। ଧନ୍ୟବାଦ, ରହିଲି।